କଲେଜ ଅଧ୍ୟକ୍ଷଙ୍କ ନିସ୍ତୁକ ମାଡ଼ରେ ଛାତ୍ର ଆହତ। ଏଭଳି ଘଟଣା ଢେଙ୍କାନାଳ ଜିଲ୍ଲା କୁଞ୍ଜକାନ୍ତରେ ହୋଇଥିବା ସାଇକୃପା ଆବାସିକା ଘରୋଇ କଲେଜରୁ ଘଟିଛି। ଗତ ଦୁଇ ଦିନ ତଳେ କଲେଜରେ ପରୀକ୍ଷା ସରିବା ପରେ ଲାଲ ଶିବାଜୀ ଧଳ ନାମକ ଛାତ୍ର ନିଜ ସାଙ୍ଗମାନଙ୍କ ସହିତ କଥା ହେଉଥିଲେ। ସେହି ସମୟରେ ଅଧ୍ୟକ୍ଷ ତୁଷାର ମହାନ୍ତି ସେଠାରେ ପହଞ୍ଚି କିଛି ନ କହି କିମ୍ବା ନ ପଚାରି ଶିବାଜୀଙ୍କ ସମେତ ତାଙ୍କ ସାଙ୍ଗଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଆଜି ଶିବାଜୀ ନିଜ ପିତାଙ୍କ ସହିତ ଏନେଇ ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣାରେ କଲେଜ କର୍ତ୍ତୃପକ୍ଷ ତାଲା ପକାଇ ଫେରାର ହୋଇଯାଇଥିବା ଅଭିଯୋଗ। ଏନେଇ ଅଧ୍ୟକ୍ଷ ତୁଷାର ମହାନ୍ତି ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।